ଏମାନଙ୍କ ଏଗୁଡ଼ା କିଛି କହୁନାହାନ୍ତି। ଏକ ନମ୍ବର ନୁଙ୍ଘୁରା ନୁଙ୍ଘୁରା ପ୍ରକୃତି ଥିବ ବୋଲେ ନିଜ ସ୍ତ୍ରୀକୁ ଛାଡ଼ି ଅନ୍ୟ ସ୍ତ୍ରୀ ସାଙ୍ଗରେ ପ୍ରୀତିଳାପ କରିବେ। ଯେଉଁ ଝିଅ ପ୍ରକୃତି ମିଶ୍ରକୁ ଧମ୍କିଆ ପକାଇଲେ ରାସ୍ତାରେ, ମୁଁ ତାଙ୍କୁ ଏକା ଦୋଷ ଦେଉଛି। ମତେ ଆଉ କ'ଣ, ଘୋର ଅନ୍ୟାୟ ଓଡ଼ିଶାରେ, ଘୋର ଅନ୍ୟାୟ। ଆପଣ ଜାଣିଛନ୍ତି ଗୋଟେ ସ୍ତ୍ରୀ ଥିଲା ପରେ ଅନ୍ୟ ସ୍ତ୍ରୀକି ଭଲ ପାଇବା ସମ୍ପୂର୍ଣ୍ଣ ଭୁଲ, କିନ୍ତୁ ଗୋଟେ ସ୍ତ୍ରୀ ଥିଲା ପରେ ତୁମେ ଫିଲ୍ମ ଇଣ୍ଡଷ୍ଟ୍ରି କରୁଛ, ପାଞ୍ଚ ପାଞ୍ଚଟା ସ୍ତ୍ରୀ ରଖିବାକୁ ଗୋଟେ ରେଜିଷ୍ଟ୍ରେସନ କରିଛ। ଆପଣ ମୁଁ ହିରୋ ହେଲେ ମୋ ପାଖରେ ପାଞ୍ଚଟା ସ୍ତ୍ରୀ ରହିବ ବୋଲି ଗୋଟେ ନିୟମ ଅଛି। ତୋ ସ୍ତ୍ରୀ ସହିତ ତୁ ରାତି କାଟୁନୁ, ତୋ ସ୍ତ୍ରୀ ସହିତ ତୁ ବୁଲୁନୁ। ଯଦି ତୁ ପ୍ରକୃତି ମିଶ୍ରକୁ ଧରିକି ଗଲୁ, ତୁମ ଭିତରେ ଘର ଭିତରେ ଅଣ୍ଡରଷ୍ଟାଣ୍ଡିଂ କାହିଁ ହେଲା? ତୁମ ସ୍ୱାମୀ ସ୍ତ୍ରୀ ଭିତରେ ସମ୍ପର୍କ ଥାଇକି ପାଞ୍ଚଟା ସ୍ତ୍ରୀ କହୁନୁ ନା? ଏଇଟା ଆମ ସମାଜକୁ ଓଡ଼ିଶାକୁ ଖରାପ ପଡ଼ୁଛି ପରା। ଏମାନଙ୍କ ଏଗୁଡ଼ାକୁ କିଛି କହୁନାହାନ୍ତି। ଏକ ନମ୍ବର ନୁଙ୍ଘୁରା ନୁଙ୍ଘୁରା ପ୍ରକୃତି ଥିବ ବୋଲେ ନିଜ ସ୍ତ୍ରୀକୁ ଛାଡ଼ି ଅନ୍ୟ ସ୍ତ୍ରୀ ସାଙ୍ଗରେ ପ୍ରୀତିଳାପ କରିବେ। ବାବୁସାନ କହୁଛନ୍ତି ପ୍ରକୃତି ମିଶ୍ର ମୋର ପିଲାବେଳ ସାଙ୍ଗ। ତା ମାଆର କଥା ଭୁଲ କି ତାର କଥା ଠିକ କିଏ ଜାଣିଛି? ତା ମାଆ କହୁଛି ମୋ ବୋଉ ଭଲ, ଇଏ କହୁଛି ପ୍ରକୃତି ମିଶ୍ର ଭଲ। ଏଗୁଡ଼ାକ ସବୁ ନୁଙ୍ଘୁରା ପ୍ରକୃତି ଥିଲେ ଭାଷା ବାହାରେ। ଆରେ ଯାହା କହିବା ଅଛି ଓଡ଼ିଶାକୁ ଆସି କହୁନୁ। ମୁଁ ଏଠି ରହୁଛି, ଫେସବୁକ୍ରେ ଛାଡ଼ୁଛି, କେତେ ଫେସବୁକ୍ରେ ଛାଡ଼ୁଛନ୍ତି ରେ ପୁଅ? ଏଭଳି ଘଟଣା ଆପଣ କାହା ବାବୁସାନ କାହାକୁ? ଏଗୁଡ଼ା ଘୋର ଅନ୍ୟାୟ, ଏଇଟା ସମାଜ ଉପରେ ଆଫେକ୍ଟ କରୁଛି। ନିଜ ସ୍ତ୍ରୀ ଛାଇକି ପର ସ୍ତ୍ରୀ ଯେଉଁମାନେ ପ୍ରୀତିଳାପ କରୁଛନ୍ତି ତାଙ୍କୁ ପ୍ରଥମରେ ଦଣ୍ଡ ଦେବା କଥା। ନାରୀର ସମ୍ମାନ ନାରୀ ନେଉଛି, ଏଇଟା କୌଣସି ପୁରୁଷ ନେଉନି। ଗୋଟେ ଝିଅକୁ ଗୋଟେ ଝିଅ ବ୍ୟବହାର ଖରାପ କଲା, ତା ଅର୍ଥ ନୁହେଁ ଗୋଟେ ନାରୀର ଶତ୍ରୁ ନାରୀ। ଏଇଟା ପୁରୁଷର ସ୍ୱାଭାବିକ ଆସିଲା କେଉଁଠୁ? ବିଚ୍ ରାସ୍ତା ନିନ୍ଦନୀୟ, ଫୁଲ୍ ନିନ୍ଦନୀୟ ଯାହା ଓଡ଼ିଶାରେ ଘଟିବାକୁ ଯାଉଛି। ଆପଣ ଟିଭି ମିଡ଼ିଆରେ ଆପଣ ଦିନକୁ ଦିନ ବାରମ୍ବାର ଦେଖୁଛନ୍ତି। ମୋର କହିବାର ଉଦ୍ଦେଶ୍ୟ ହେଲା, ଯାହା ଅଛି ପରିବାର ଭିତରେ ସୀମିତ ଥିଲେ ଭଲ ହୁଅନ୍ତା, କିନ୍ତୁ ଯେଉଁ ବିଚ୍ ରାସ୍ତାରେ ହେଉଛି ଆଉ ସମାଜ ପାଇଁ କୁପ୍ରଭାବ ବା କ୍ଷତି ପ୍ରଭାବ ପଡ଼ିବ। ଆଉ ନାରୀର ଶତ୍ରୁ ନାରୀ, ମୁଁ କାହାକୁ ଦାୟୀ ଦେବି? ଦାୟୀ ହେଉଛି ଆମର ଯେଉଁ ଝିଅ ପ୍ରକୃତି ମିଶ୍ରକୁ ଧମ୍କିଆ ପକାଇଲେ ରାସ୍ତାରେ, ମୁଁ ତାଙ୍କୁ ଏକା ଦୋଷ ଦେଉଛି।